କାହିଁକି ଲାଗେ ମହାପ୍ରଭୁଙ୍କ ପାଖରେ 56 ପ୍ରକାର ଭୋଗ। ଆଜି ଆମେ ସେ ବିଷୟରେ ଜାଣିବା। ପୁରାଣରେ ଅଛି, ଯେତେବେଳେ ଇନ୍ଦ୍ରଦେବ କ୍ରୋଧରେ ଗୋବର୍ଦ୍ଧନ ପର୍ବତ ଉପରେ ବର୍ଷା ଓ ବଜ୍ରପାତ କରିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ 7 ଦିନ ଧରି ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଠିରେ ଟେକିକି ଧରିଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ 8 ଥର 8 ପ୍ରକାର ଭୋଜନ ଖୁଆନ୍ତି। ମାତ୍ର ଯେବେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଠିରେ 7 ଦିନ ଧରି ଛିଡ଼ା ହୋଇଥିଲେ, ସେ 7 ଦିନ ଯାକ ଉପାସ ଥିଲେ। ଶ୍ରୀକୃଷ୍ଣ 7 ଦିନ ଗୋପବାସୀମାନଙ୍କ ପାଇଁ ଉପାସ ଥିବାରୁ ସେଥିଲାଗି ଗୋପବାସୀମାନେ ଗୋଟେ ଦିନରେ ହିଁ ଶ୍ରୀକୃଷ୍ଣଙ୍କୁ 7 ଦିନର ଖାଦ୍ୟ ଭୋଗ ଲଗେଇଥିଲେ, ଯେଉଁଟାକୁ ଆମେ 56 ଭୋଗ ବୋଲି ଜାଣିଥାଉ। ତେବେ ଆମେ ଜାଣିଲେ ଆମ ମହାପ୍ରଭୁଙ୍କ ପାଖରେ କ'ଣ ପାଇଁ 56 ଭୋଗ ଲଗାଯାଇଥାଏ।